ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ପ୍ରଭୁ ଗଣନାଥଙ୍କର ଆସନ୍ତା ଗଲାକାଲି ପ୍ରଭୁଙ୍କର ଗଣପତି ବ୍ରହ୍ମା ବିଷ୍ଣୁ ରୁଦ୍ରଙ୍କର ବାର୍ଷିକ ଉତ୍ସବ ଥିଲା। ତେଣୁ କାଲି ମଧ୍ୟ ଆମେ ମହାପ୍ରଭୁ ଶନିଶ୍ଚର ବିଗ୍ରହଙ୍କର ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା ଉତ୍ସବର ପୂର୍ବରାତ୍ର ଅଙ୍କୁରାଧିବାସ ଏବଂ ଗର୍ଭାଧାନ କାର୍ଯ୍ୟକ୍ରମ ଆମେ କରିସାରିଛୁ। ଆଜି ସକାଳୁ ଜଳଯାତ୍ରା କାର୍ଯ୍ୟକ୍ରମ ସରିଯାଇଛନ୍ତି ଏବଂ ଆଜି ଅଗ୍ନିସ୍ଥାପନ ମଧ୍ୟ ହେବେ। ଆସନ୍ତାକାଲି ବିଜେ ପ୍ରତିମାମାନଙ୍କର ଯେଉଁ ପ୍ରତିମା ଗୁଡ଼ିଏ ସବୁ ଅଛନ୍ତି, ନବନିର୍ମିତ ପ୍ରତିମା, ସେ ପ୍ରତିମାମାନଙ୍କର ସ୍ନାନାଧି ମହାସ୍ନାନ କାର୍ଯ୍ୟକ୍ରମ କରାଯିବେ। ପରଦିନ ଆମର ପୂର୍ଣ୍ଣାହୁତି ଯେଉଁଦିନ, ସେଦିନ ପ୍ରଭୁଙ୍କର ନ୍ୟାସ ହେବେ ଏବଂ ପ୍ରାସାଦ ନ୍ୟାସ ହେବେ। ନ୍ୟାସ ହୋଇ ଉଭୟ ପ୍ରଭୁଙ୍କର ଆସ୍ଥାନ ବିଜେ କରିବେ। ଆସ୍ଥାନ ବିଜେ କରିସାରିବା ପରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ଦ୍ୱାରା ଯାହା ଯାହା ଆୟୋଜନ ଏବଂ ସମସ୍ତ ଋତିଜଗଣମାନଙ୍କ ଦ୍ୱାରା ଯାହା ଯାହା କାର୍ଯ୍ୟକ୍ରମ, ଯେଉଁ ପୂଜା ପର୍ବ ଗୁଡ଼ିକ ଯେଉଁଗୁଡ଼ିକ ସବୁ ଯାହା ଅଛି, ସେସବୁ କାର୍ଯ୍ୟ କରାଯିବ। ବିଶେଷତଃ ଆମର ରାଜା ନ୍ୟାସ ସମୟରେ ଆସି ରାଜାଙ୍କ ଉପସ୍ଥିତିରେ ଆମର ନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ମନ୍ଦିର ଆଳତି ମଧ୍ୟ କରାଯିବ। ଏହା ହେଉଛି ବିଶେଷତଃ କଥା। ଜୟ ଜଗନ୍ନାଥ, ଜୟ ଶନିଶ୍ଚର ଦେବ। ପରିଚୟ କଲେ। ଆଜ୍ଞା, ମୋର ନାମ ହେଲା ସନ୍ତୋଷ କୁମାର ପୃଷ୍ଟି, ଗ୍ରାମ ହେଲା ଚାରିଘରିଆ, ଶିମିଳିପୁର ଗ୍ରାମ ପଞ୍ଚାୟତ। ଆମର 1997 ମସିହା ଠାରୁ ଆମର ଅଧିଷ୍ଠିତ ଶ୍ରୀ ତ୍ରିନାଥ ଦେବଙ୍କର ଜନ୍ମବାର୍ଷିକ 29ତମ ଜନ୍ମବାର୍ଷିକ ପାଳନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଆମ୍ଭ ଗ୍ରାମରେ ମହା ଆନନ୍ଦ ଏବଂ ନାମଯଜ୍ଞ, ହୋମଯଜ୍ଞ, ଅର୍ଣ୍ଣଯଜ୍ଞ ଏହି ତିନୋଟିକି ନେଇ 4 ଦିନ ଧରି ମହାସମାରୋହରେ ପାଳନ କରାଯାଉଛି। ଆମର ଏଠି ପଡ଼ୋଶୀ ମକୁନ୍ଦପୁର, ଶିମିଳିପୁର, ଚାରିଘରିଆ ଗ୍ରାମର ସମସ୍ତ ଭକ୍ତ ବୃନ୍ଦମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ମହା ଆନନ୍ଦ ଏବଂ ମହା ସମାରୋହରେ ପାଳନ କରାଯାଉଛି। 4 ଦିନ ଧରି ପ୍ରସାଦ ସେବନ ମଧ୍ୟ ରହିଛି। ତେଣୁ ଏଥିରେ ମୋର ଅନୁରୋଧ ସମସ୍ତ ଭକ୍ତମାନଙ୍କୁ ଏବଂ ଗୁରୁଜନମାନଙ୍କୁ, ଏହି କାର୍ଯ୍ୟ ଭକ୍ତିଭାବର ପରିସର ଯେଉଁ କାର୍ଯ୍ୟ ଚାଲିଛି, ଏହି ମହୋତ୍ସବକୁ କେମିତି ସୁଚାରୁ ରୂପେ ପାଳନ କରିବା, ଏହା ମୋର ସମସ୍ତଙ୍କ ପ୍ରତି ବିନମ୍ର ଅନୁରୋଧ। ଏବଂ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କର ଏବଂ ଶ୍ରୀ ଶ୍ରୀ ଶନୀଶ୍ୱର ଦେବଙ୍କର ଏହି କାର୍ଯ୍ୟଟି କେମିତି ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି। ତେଣୁ ମୁଁ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ପରିଚୟ କଲେ। ସନ୍ତୋଷ କୁମାର ସାହୁ, ଚାରିଗରିଆ ଗ୍ରାମ, ଶିମିଳିପୁର ଗ୍ରାମ ପଞ୍ଚାୟତ। ତ ଯେଉଁ ତ୍ରିନାଥ ମନ୍ଦିରଙ୍କର 29ତମ ବାର୍ଷିକ ଉତ୍ସବ 20 ତାରିଖରୁ ଆରମ୍ଭ ହୋଇଛି। ଆଉ ନୂତନ ଶନି ମନ୍ଦିରର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ମଧ୍ୟ ତା ଭିତରେ ରହୁଛି। ଏହି କାର୍ଯ୍ୟକ୍ରମ ଏପ୍ରିଲ 20 ତାରିଖରୁ ଏପ୍ରିଲ 23 ତାରିଖ ମଧ୍ୟରେ ହେବ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜ୍ଞା? ଆମର 20 ତାରିଖ ଥିଲା ଅଙ୍କୁରାରୋପଣ ତଥା ଏଠି ଭାଗବତ ଏଇ ଯେଉଁ ଦାସକାଠିଆ ପାଲା ଆଉ କୀର୍ତ୍ତନ ପରିବେଷଣ ହେଇଛି। 20 ତାରିଖ ଦିନ ଆଜି ଜଳଯାତ୍ରା ଠାକୁରଙ୍କର ହେଇଛି ତଥା ରାତିରେ ନାମ ସଂକୀର୍ତ୍ତନ ହେବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ମଧ୍ୟ ଏଠାରେ ତ୍ରିନାଥ ମନ୍ଦିରଙ୍କର ଯେଉଁ 29ତମ ବାର୍ଷିକ ଉତ୍ସବ ହେଉଛି, ଯଜ୍ଞ ହେବ, ରାତିରେ ଭାଗବତ ପରିବେଷଣ ପାଞ୍ଚମଣ୍ଡଳୀ ହେବ ତଥା 23 ତାରିଖ ଦିନ ଶେଷ ଦିନ ମନ୍ଦିର ପ୍ରତିଷ୍ଠା, ନୂତନ ବିଗ୍ରହ ପ୍ରତିଷ୍ଠା ଆଉ ମହିଳା ଭାଗବତ ପରିବେଷଣ ଏଠାରେ କରାଯିବ। ତେଣୁ ମୋ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଏ ପଞ୍ଚାୟତ ଆଉ ବାହାର ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ବିଶେଷ ଭାବରେ ଏଠାରେ ଯୋଗଦାନ କରି ଠାକୁରଙ୍କର ମାନେ ଆସ୍ଥା ଓ ତାଙ୍କର ଆଶୀର୍ବାଦ ଭିକ୍ଷା ନିଅନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଠାରେ ଯୋଗଦାନ କରି ଶେଷ ଦିନ ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏ ପ୍ରସାଦ ସେବନରେ ସମସ୍ତେ ଯୋଗଦାନ କରିବାକୁ ମୋର ବିଶେଷ ଅନୁରୋଧ ରହୁଛି।